ଆଜି ଆମେ ଜାଣିବା ଗୋଟିଏ ଛୋଟ ଗଳ୍ପ, ଦୋଷ କାହାର। ଆଚ୍ଛା, ଦିନେ ହଂସଟିଏ ତଳ ଆଡ଼କୁ ବେକ ମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଏ ତାକୁ ଦେଖି ପଚାରିଲା, ହଂସ, ମୋତେ କହିଲୁ, ଏ ନଈର ପାଣି ହେମାଳ ହେଇଗଲେ ତୁ କୁଆଡ଼ୁ ଉଡ଼ିଯାଉ? ହଂସ କହିଲା, ସେ କଥା ଜାଣି ତୋର ଲାଭ କ'ଣ? ବାଳିଆ କହିଲା, ଶୀତଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଶ୍ୱାସ ନେବା କି କଷ୍ଟ! ହଂସ କହିଲା, ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମୋତେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହେବ। ହଂସ ଓ ବାଳିଆ କଥାବାର୍ତ୍ତା ହେଲା ବେଳେ କଙ୍କଡ଼ାଟି ଏ କଥା ଶୁଣିଲା। ସେ କହିଲା, ମୋତେ ବି ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ପଡ଼ିବା। କେଉଁଦିନ ଯିବା ମୁଁ ପରେ ଜଣାଇବି। ବିଚରା ହଂସ ଭାବିଥାଏ, ସେ ନିଜେ ଯେମିତି ପହଁରେ ଉଡ଼ିପାରେ, ବାଳିଆ ଆଉ କଙ୍କଡ଼ା ବି ସେମିତି ପାରୁଥିବେ ବୋଲି। କିଛି ଦିନ ହନ୍ତେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ ଚାଲ ଚାଲ, କାଲି ବାହାରି ପଡ଼ିବା। ବାଳିଆ ଯାଇ ଏ କଥା କଙ୍କଡ଼ାକୁ କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ କ'ଣ କରିବା? ଚାଲ, ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗାରେ ପହଞ୍ଚିଲା ଯାଏ ଆମର ଆଉ ଖାଇବାକୁ ଚିନ୍ତା ନଥିବ। ବାଳିଆ କହିଲା, ଭଲ କଥା ଯେ, ହେଲେ ଆମେ କେମିତି ଆହାର ବୋହିକି ନେବା? କଙ୍କଡ଼ା କହିଲା, ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧି ନେଇଯିବା। ଦଉଡ଼ିରେ ତାକୁ ଆମ ଦେହରେ ଯୋଚି ନେଇପାରିବା। ହଂସକୁ କହିଲେ ସେ ଆମକୁ ସାହାଯ୍ୟ କରିବ। ବାଳିଆ ଆଉ କଙ୍କଡ଼ା ଥୋଡ଼ାଏ ଆହାର ଯୋଗାଡ଼ କରି ବଡ଼ ଗୋଛାଟିଏ କଲେ। ଘାସ ଆଣି ତିନୋଟି ଲମ୍ବା ଦଉଡ଼ି ବଳିଲେ। ତହିଁରେ ଆରଦିନ ହଂସ ପହଞ୍ଚି କହିଲା, ତୁମେ ଦି ଜଣ ସଜବାଜ ହେଇଛ ତ? ଚାଲ ଯିବା, ମୁଁ ବାହାରି ପଡ଼ିଲି। ସେମାନେ କହିଲେ, ସବୁ ପ୍ରସ୍ତୁତ, ଖାଲି ଏଇ ଆହାର ଗୋଛାଟିଏ ବୋହି ନେବା ପାଇଁ ଟିକେ ସାହାଯ୍ୟ କର। ଆମ ତିନି ଜଣଙ୍କ ଦେହରେ ୟାକୁ ଯୋଚି ଦେବା। ହଂସ କହିଲା, ଠିକ୍ ଅଛି, ମୋ ଗୋଡ଼ରେ ଦଉଡ଼ିଟିଏ ବାନ୍ଧି ଦିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟି ହଂସ ଗୋଡ଼ରେ କଷି କରି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟି ନିଜ ବୁଢ଼ା ଗୋଡ଼ରେ କାମୁଡ଼ି ଧରିଲା। ଆଉ ତୃତୀୟ ଗୋଡ଼ ଦଉଡ଼ିଟିକୁ ବାଳିଆ ଆପଣା ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକିନା ଉପରକୁ ଉଡ଼ିଲା। କପାଳ ମନ୍ଦ, ଘାସ ଦଉଡ଼ି ଛିଡ଼ିଗଲା। ବାଳିଆ ଆଉ କଙ୍କଡ଼ା ଗବ ଗାବ ହେଇ ପାଣିରେ ପଡ଼ିଗଲେ। ଆହାର ଗୋଛା ଯେଉଁଠି ଥିଲା ପୁଣି ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର? ହଂସର, କଙ୍କଡ଼ାର ନା ବାଳିଆର? ଏ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟସରେ ଦେଇପାରନ୍ତି। ନମସ୍କାର।